ଯେତେବେଳେ ମହାକାଶ ଯାତ୍ରା ବିଷୟରେ କଥା ଉଠେ ତ ସେତେବେଳେ ଆମ ଆଖି ସାମ୍ନାକୁ କଳ୍ପନା ଚାୱଲାଙ୍କ ଫଟୋ ଚାଲି ଆସେ। ସେ ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା ଥିଲେ ଏବଂ ତାଙ୍କ ଜୀବନରେ ଦୁଇ ଥର ମହାକାଶ ଯାତ୍ରା କରି ଆମ ଭାରତର ନାଁ ରଖିଥିଲେ। ତାଙ୍କର ପ୍ରଥମ ଯାତ୍ରାଟି ସଫଳ ହୋଇଥିଲା, କିନ୍ତୁ ଦ୍ୱିତୀୟ ଯାତ୍ରାରେ ମହାକାଶରୁ ଫେରିବା ବେଳେ ପୃଥିବୀ ପୃଷ୍ଠରେ ପହଞ୍ଚିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଏକ ଏପରି ଦୁର୍ଘଟଣା ଘଟିଲା ଯାହା ଅନ୍ତରିକ୍ଷ ଯାନ ସହ ସେଥିରେ ଥିବା ସମସ୍ତ ମହାକାଶଚାରୀଙ୍କୁ ମଧ୍ୟ ଜଳି ପୋଡ଼ି ପାଉଁଶ କରିଥିଲା। ତେବେ ସେଦିନ ପ୍ରକୃତରେ କ'ଣ ପାଇଁ ସେ ଦୁର୍ଘଟଣା ଘଟିଥିଲା? କ'ଣ ସତରେ ନାସାକୁ ସେହି ଦୁର୍ଘଟଣା ବିଷୟରେ ଆଗରୁ ଜଣା ନଥିଲା, ନା ଜାଣିଶୁଣି ମଧ୍ୟ ସେମାନଙ୍କ ମୃତ୍ୟୁମୁଖକୁ ଠେଲି ଦେଇଥିଲା? କ'ଣ ନାସାର ଏହା ଏକ ଷଡ଼ଯନ୍ତ୍ର ଥିଲା? ଆସନ୍ତୁ ଜାଣିବା ପର୍ଦ୍ଦାଫାଶର ନୂଆ ଏପିସୋଡରେ। କଳ୍ପନା ଚାୱଲାଙ୍କ ଜନ୍ମ 17 ମାର୍ଚ୍ଚ 1962 ମସିହାରେ ହରିୟାଣାର କର୍ଣ୍ଣଲ ସହରରେ ରହିଥିଲା। ସେ ନିଜର ପ୍ରାଥମିକ ଶିକ୍ଷା ଟାଗୋର ବାଲନିକେତନ ସ୍କୁଲରୁ ସମାପ୍ତ କରି 1976 ମସିହାରେ ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ ଏରୋନଟିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ 1982 ମସିହାରେ ସେ ଆମେରିକା ଯାଇ ଟେକ୍ସାସ ବିଶ୍ୱବିଦ୍ୟାଳୟରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ ଏବଂ 1988 ମସିହାରେ କଲୋରାଡୋର ବୋଲ୍ଟ ବିଶ୍ୱବିଦ୍ୟାଳୟରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ PhD ହାସଲ କରି ସେହି ବର୍ଷ ସେ ଆମେରିକାରେ ସ୍ପେସ୍ ଏଜେନ୍ସି ନାସାରେ କାମ କରିବା ପାଇଁ ଆବେଦନ ମଧ୍ୟ କରିଦେଇଥିଲେ ଆଉ ସେଥିରେ ମଧ୍ୟ ସେ ସଫଳ ହୋଇଥିଲେ। ତେବେ ନାସା ସହିତ କାମ କରିବା ପାଇଁ ତାଙ୍କୁ ସୁଯୋଗ ତ ମିଳିସାରିଥିଲା, କିନ୍ତୁ ଏବେ ବି ତାଙ୍କୁ ତାଙ୍କର ଦକ୍ଷତା କେତେ ତାହା ପ୍ରମାଣ କରିବା ବାକି ରହିଥିଲା। ତେବେ 19 ନଭେମ୍ବର 1997 ମସିହାରେ କଳ୍ପନା ଚାୱଲା ଆମେରିକାର ସ୍ପେସ୍ ସେଣ୍ଟରରୁ ପ୍ରଥମ ଥର ମହାକାଶଯାନ ଚଳାଇ 6 ଜଣ କ୍ରୁ ମେମ୍ବରଙ୍କ ସହ ମହାକାଶକୁ ଯାଇଥିଲେ ଏବଂ ମହାକାଶରେ 15 ଦିନ 16 ଘଣ୍ଟା ବିତାଇବା ପରେ ସେ ସଫଳତାର ସହ 5 ଡିସେମ୍ବର 1997 ମସିହାରେ ପୃଥିବୀକୁ ଫେରି ଆସିଥିଲେ, ଯାହାଦ୍ୱାରା ସେ ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା ହୋଇଥିଲେ ଆଉ ଆମ ଭାରତର ମଧ୍ୟ ଗର୍ବ ବନିଯାଇଥିଲେ। କଳ୍ପନାଙ୍କର ଏହି ସଫଳତାକୁ ଦେଖି ନାସା ତାଙ୍କର ଦକ୍ଷତାକୁ ଠିକ୍ ପରୀକ୍ଷି ପାରିଥିଲା ଏବଂ 2001 ମସିହାରେ ତାଙ୍କୁ ଆଉ ଏକ ସ୍ପେସ୍ ମିଶନ ପାଇଁ ସିଲେକ୍ଟ କରିଥିଲା, କିନ୍ତୁ ସେହି ମହାକାଶଯାନରେ ବାରମ୍ବାର ତ୍ରୁଟି ମିଳୁଥିବାରୁ ତାହାର ଲଞ୍ଚ ତାରିଖକୁ ଘୁଞ୍ଚାଇ ଦିଆଯାଉଥିଲା ଆଉ ଏହିପରି ଭାବେ ପ୍ରାୟ 3 ବର୍ଷ ବିତିଗଲା। କିନ୍ତୁ ଶେଷରେ 16 ଜାନୁଆରୀ 2003 ମସିହାରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ କଲମ୍ବିଆ ସ୍ପେସ୍ ସଟଲରେ ବସି କଳ୍ପନା ଚାୱଲା ମହାକାଶକୁ ଦ୍ୱିତୀୟ ଥର ପାଇଁ ଯାତ୍ରା କରିଥିଲେ ଏବଂ କଳ୍ପନାଙ୍କ ମନରେ ଟିକେ ହେଲେ ବି ଭୟ ନଥିଲା। ମହାକାଶରେ 15 ଦିନ 22 ଘଣ୍ଟା 20 ମିନିଟ୍ ରହିବା ପରେ 1 ଫେବୃଆରୀ 2003 ମସିହାରେ ସେ ପୃଥିବୀ ପୃଷ୍ଠକୁ ଫେରୁଥିଲେ। ଯେତେବେଳେ ସ୍ପେସ୍ ସଟଲଟି ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କଲା ତ ନାସାର ବୈଜ୍ଞାନିକମାନଙ୍କ ସମେତ ସମଗ୍ର ବିଶ୍ୱର ଲୋକମାନେ କଳ୍ପନା ଚାୱଲାଙ୍କୁ ସ୍ୱାଗତ କରିବା ପାଇଁ ଓ ଅଭିନନ୍ଦନ ଜଣାଇବା ପାଇଁ ଅପେକ୍ଷା କରି ରହିଥିଲେ, କିନ୍ତୁ ଏକଥା କାହାକୁ ଜଣାନଥିଲା ଯେ କିଛି ସମୟ ପରେ ଆନନ୍ଦଦାୟକ ଅପେକ୍ଷା ଏକ ଶକରେ ପରିଣତ ହୋଇଯିବ, କାହିଁକିନା ପୃଥିବୀ ପୃଷ୍ଠରେ ପହଞ୍ଚିବା ପୂର୍ବରୁ ମାତ୍ର 63 କିଲୋମିଟର ଦୂରରେ ହିଁ ସ୍ପେସ୍ ସଟଲଟି ବିସ୍ଫୋରଣ ହୋଇ ଖଣ୍ଡ ବିଖଣ୍ଡ ହୋଇଗଲା ଏବଂ ସେଥିରେ କଳ୍ପନା ଚାୱଲାଙ୍କ ସମେତ ସମସ୍ତ କ୍ରୁ ମେମ୍ବରମାନେ ମଧ୍ୟ ମୃତ୍ୟୁବରଣ କଲେ। କିଛି ବର୍ଷ ଧରି ଏହି ଦୁର୍ଘଟଣା କିପରି ଘଟିଲା ତାହା କେହି ବି ଜାଣିପାରିଲା ନାହିଁ, କିନ୍ତୁ ନାସା ଯେତେବେଳେ ଏହି ଘଟଣାର ଅତି ନିକଟରେ ଯାଞ୍ଚ କଲା ତ ଏପରି ସତ୍ୟ ସାମ୍ନାକୁ ଆସିଲା ଯେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ନାସା ଅନୁସାରେ ଯେତେବେଳେ ସ୍ପେସ୍ ସଟଲଟି ଲଞ୍ଚ କରାଯାଉଥିଲା ସେତେବେଳେ ଟ୍ୟାଙ୍କରେ ଲାଗିଥିବା ଏକ ଇନ୍ସୁଲେସନ ଫର୍ମର ଏକ ଛୋଟିଆ ଅଂଶ ଭାଙ୍ଗି ମହାକାଶଯାନର ବାମ ଡଣାକୁ ଧକ୍କା ଦେଇ ସ୍ପେସ୍ ସଟଲର ଡଣାରେ ପ୍ରାୟ 8 ରୁ 10 ଇଞ୍ଚର ଗଭୀର ଏକ ଛିଦ୍ର ସୃଷ୍ଟି କରିଦେଇଥିଲା ଏବଂ କେହି କଳ୍ପନା ବି କରିନଥିଲେ ଯେ ସେହି ଇନ୍ସୁଲେସନ ଫର୍ମର ଏକ ଛୋଟିଆ ଖଣ୍ଡଟି ବିମାନର ଡାଣାକୁ ଏତେ କ୍ଷତି ପହଞ୍ଚାଇ ପାରିବ। ଯେତେବେଳେ ସ୍ପେସ୍ ସଟଲଟି ପୃଥିବୀ ପୃଷ୍ଠକୁ ଫେରୁଥିଲା ତ ତାହା ପୃଥିବୀର ବାୟୁମଣ୍ଡଳ ସହ ଘର୍ଷଣ ଯୋଗୁଁ ଯେଉଁ ତାପ ସୃଷ୍ଟି ହେଉଥିଲା ସେହି ତାପ ସ୍ପେସ୍ ସଟଲ ଭିତରକୁ ଛିଦ୍ର କରି ପଶିଥିଲା, ଯାହାଦ୍ୱାରା ଏକ ବିରାଟ ବିସ୍ଫୋରଣରେ ସ୍ପେସ୍ ସଟଲଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ଏକ ରିପୋର୍ଟ ଅନୁସାରେ ଲଞ୍ଚ ସମୟରେ ଏହି ଫର୍ମର ଭାଙ୍ଗିବା କଥା ନାସାକୁ ପ୍ରଥମରୁ ହିଁ ଜଣାଥିଲା ଏବଂ ନାସା ଜାଣିସାରିଥିଲା ଯେ ସେମାନେ ପୃଥିବୀ ପୃଷ୍ଠକୁ ଫେରିବା ପ୍ରାୟତଃ ଅସମ୍ଭବ ଅଟେ, କିନ୍ତୁ ତଥାପି ନାସା ଏହି କଥାକୁ ସମସ୍ତଙ୍କଠାରୁ ଲୁଚାଇ ରଖି ସେମାନଙ୍କୁ ମରିବାକୁ ଛାଡ଼ିଦେଲା। କେତେକ ବୈଜ୍ଞାନିକମାନଙ୍କ ମତରେ ଏହି ଫର୍ମର ଭାଙ୍ଗିବା କଥା ଯଦି ମହାକାଶଯାନରେ ବସିଥିବା ମହାକାଶଚାରୀଙ୍କ ନିକଟରେ ପହଞ୍ଚା ଯାଇପାରିଥାନ୍ତା ତାହେଲେ ହୁଏତ ସେମାନେ ବହୁତ କିଛି କରିପାରିଥାନ୍ତେ, କିନ୍ତୁ ଆଉ କେତେକ ବୈଜ୍ଞାନିକମାନଙ୍କ ମତରେ ଏପରି କରିବା ଦ୍ୱାରା ମିଶନରେ ଯାଇଥିବା ମହାକାଶଚାରୀମାନେ ଭୟଭୀତ ହୋଇଯିବେ ଏବଂ ସେମାନେ ବହୁତ ଜଲ୍ଦି ମରିବାକୁ ଯାଉଛନ୍ତି ଜାଣି ଭୁଲ ପଦକ୍ଷେପ ମଧ୍ୟ ନେଇପାରନ୍ତି, ଯାହା ଆମ ମନୁଷ୍ୟ ଜାତି ପାଇଁ ଏକ ବିରାଟ ବିପଦ ସୃଷ୍ଟି କରିପାରେ। ସେଇଥିପାଇଁ ନାସା ସବୁ କଥା ଜାଣି ଶୁଣି ମଧ୍ୟ ଚୁପ୍ ରହିଗଲା। ତେବେ ଏଥିରେ ଆପଣଙ୍କ ମତ କ'ଣ? କ'ଣ ସେମାନଙ୍କୁ ଏହି ଫର୍ମର ଭାଙ୍ଗିବା କଥା ଜଣେଇଦେବା ଠିକ୍ ହେଇଥାନ୍ତା ନା ଭୁଲ? ତଳେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।